ब्रेक पर ओडिशा प्राइम बुलेटिन को पुणि थरे स्वागत आसवा परवर्ती खबर को मयूरभंज जिला कुलियाना ब्लॉक बांकीशूल वार्ड नंबर 7 ग्राम रे देखा दैछि जन असंतोष बांगीरपोसी निर्वाचन मंडल रो विधायक प्रार्थी सुदाम मारांडी वोट भिक्षा करबा को बांकीशूल ग्राम को जाइथबा बेले ग्राम रो शताधिक महिला पुरुष सुदाम मारांडी उपरे बरसिथिले सेमाने कहिथिले दीर्घ 19 वर्ष शासन काल भितरे बांकीशूल ग्राम रे अछि ना पीबा पानी रो व्यवस्था ना अछि गां को खंडे रास्ता तीनोटी नलकूप दीर्घ दिन धरि खराब होई पड़ि अछि हेले प्रशासन नित भांगुनी ए बाबत रे सरपंच को जणैथिले मध्य कोनोसे प्रकार सहाय मिलनथिला बांकीशूल ग्राम रे प्राय 500 ऊर्ध लोक रहुथबा बेले गाँ लोके एने अभियोग करछन जे पानी रो व्यवस्था रास्ता घाट रो व्यवस्था करान गेले बांकीशूल ग्राम रो वार्ड नंबर 7 रे भोटर को भोट बर्जन करिवे आज केन्द्र गृहमंत्री राजनाथ सिंह मयूरभंज जिलार करंजिया निर्वाचन मंडली करंजिया एक निर्वाचनी साधारण सभार भारतीय जनता पार्टी विधायक प्रार्थी पद्मचरण हाइबुर और केन्दुझर सांसदीय प्रार्थी अनंत नायकों पर माराथन प्रचार में करंजिया आसी निजर 45 मिनिट वक्तव्य प्रदान करते वक्तव्य राज्य सरकार को घेरवा सहित यूपीए सरकार होता विभिन्न योजना किपर बाट बणा हो प्रतीक्षार किपरी देश तथा राज्य अवहेलित आज से स्थित किपर पर आम सरकार 2014 रे आसीबा परठारु देशर विकास द्रुतगति रे पहुंची आज विश्वर श्रेष्ठ 10टी देश मध्यरु आम देश षष्ठ स्थान रे पहुंची परिछि सेपरि उज्ज्वला योजना आयुष्मान भारत योजना प्रधानमंत्री आवास योजना स्वच्छ भारत योजना रे आज लक्ष लक्ष लोक यार सुविधा पाई परथुवा बेले आम सरकार आसिले ए अंचल रे सामग्रिक विकास को गुरुत्व देबा सहित ओडिया भाषा को तार स्वतंत्र मान्यता प्रदान करिवे बोली मत प्रकाश करछन्ति ଆମର ଭାରତୀୟ ଜନତା ପାର୍ଟିର ଜଣେ କେନ୍ଦ୍ରର ଗୃହମନ୍ତ୍ରୀ ଯେହେତୁ ଆସିଛନ୍ତି ଆମ ଅଞ୍ଚଳ ଆନନ୍ଦରେ ଖୁସିରେ ଲହରି ଖେଳିଯାଇଛି ସମସ୍ତେ ବହୁତ ଖୁସି ଆମେ ଅଛୁ ନିଶ୍ଚିତ ଭାବରେ ଆମ ଅଞ୍ଚଳରେ ଯେହେତୁ ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦିଙ୍କ ସରକାରରେ ଗାଁ ଗହଳିର ଆମର ଏ ଅଞ୍ଚଳରେ ଗାଁ ଗହଳି ଭର୍ତ୍ତି ରହିଛି ତେଣୁ ଲୋକମାନଙ୍କ ପାଇଁ ନିଶ୍ଚିତ ଭାବରେ ଆଶା ରଖିବୁ ଯେ ଆମ ଗୃହମନ୍ତ୍ରୀ ଆସିବାରେ ଏ ଅଞ୍ଚଳ ନିଶ୍ଚିତ ଭାବରେ କିଛି ଆଜି ନହେଲେ ବି କାଲି ସେ ପ୍ୟାକେଜ୍ ଆମ ପାଇଁ ଏ ଅଞ୍ଚଳ ପାଇଁ ଅବଦାନ ନିଶ୍ଚିତ ରଖିବେ ଆସିବା ପରବର୍ତ୍ତୀ ଖବରକୁ ରଣପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ ପ୍ରଚାର କରିଛନ୍ତି ରଣପୁର ବିଜେଡି ପ୍ରାର୍ଥୀ ସତ୍ୟନାରାୟଣ ପ୍ରଧାନଙ୍କ ପାଇଁ ଭୋଟ୍ ମାଗିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଭାଷଣରେ କର୍ମୀମାନଙ୍କୁ ଉତ୍ସାହିତ କରି କାଳିଆ ଯୋଜନାକୁ କେହି ଅଟକାଇ ପାରିବେ ନାହିଁ ବୋଲି କହିଛନ୍ତି ନବୀନ ପଟ୍ଟନାୟକ ତାଙ୍କ ସରକାର ଚାଷୀ ଏବଂ ମହିଳାମାନଙ୍କ ପାଇଁ କାମ କରିଆସୁଛି ଏବଂ ସତ୍ୟନାରାୟଣଙ୍କୁ ବିଜୟ କରାଇବାକୁ ରଣପୁରରେ ସେ ଆହ୍ୱାନ ଦେଇଛନ୍ତି ଏଠାରେ ଅନୁଷ୍ଠିତ ସମାବେଶରେ ବିଧାୟକ ରବି ନାରାୟଣ ମହାପାତ୍ର ରଣପୁର ବିକାଶ ପାଇଁ ସତ୍ୟନାରାୟଣଙ୍କୁ ଜିତାଇବାକୁ କର୍ମୀମାନଙ୍କୁ କହିଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବିଜେଡି ସପକ୍ଷରେ ମଧ୍ୟ ଭୋଟ୍ ମାଗିଥିଲେ କିନ୍ତୁ ମୁଖ୍ୟମନ୍ତ୍ରୀ ମଞ୍ଚରେ ଥିବା ସମୟରେ ଏକ ଅଭାବନୀୟ ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା ବିଜେଡି ବିଧାୟକ ପ୍ରାର୍ଥୀ ସତ୍ୟନାରାୟଣ ମଞ୍ଚରେ ମୁଣ୍ଡ ଲଗାଇ ଲୋକଙ୍କୁ ମୁଣ୍ଡିଆ ମାରିବା ସହ ଅଧିକ ଭାବ ବିହଳ ହୋଇ ହାତକୁ ଭିକ୍ଷା ମୁଦ୍ରାରେ ରଖିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାକର୍ମୀ ତାଙ୍କୁ ସେଠାରୁ ବାହାର କରିବାକୁ ମଧ୍ୟ ବାଧ୍ୟ ହୋଇଥିଲେ ଆସିଥିବା ଫଳରେ ଆଜି କର୍ମୀମାନଙ୍କ ଭିତରେ ଉତ୍ସାହ ବହୁତ ବଢ଼ିଯାଇଛି କର୍ମୀମାନେ ଜନସାଧାରଣ ଏବଂ ରଣପୁରର ବିଜାପୀତ ଅଞ୍ଚଳର ସମସ୍ତ ଜନସାଧାରଣ ମା ଭଉଣୀ ସମସ୍ତେ ଏକତ୍ରିତ ହୋଇ ଏକାଠି ହୋଇ ସ୍ୱ ଇଚ୍ଛାରେ 20,000 ପର୍ଯ୍ୟନ୍ତ ଜନସମାବେଶ ଆଜି ହୋଇଥିଲା ମୁଖ୍ୟମନ୍ତ୍ରୀଙ୍କ ସଭାରେ ତେଣୁ ଆଜି ଜଣାପଡ଼ିଯାଇଛି ଯେ ରଣପୁରରେ ବିଧାୟକ ପ୍ରାର୍ଥୀ 25,000-30,000 ପର୍ଯ୍ୟନ୍ତ ଭୋଟ୍ରେ ଯେହେତୁ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ଆମର ଏରିଆ ପାଇଁ ବହୁ ଡେଭଲପମେଣ୍ଟ ୱାର୍କ କରିଛନ୍ତି ତେଣୁ ଆମେ ତାଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଆଜି ସମସ୍ତେ ଏକତ୍ରିତ ହୋଇଛୁ ଏବଂ ପୁନର୍ବାର ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଶପଥ ନେଇଛୁ ଦେଖିପାରୁଥିଲେ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଆମର ଏଇ ରଣପୁର ମାଟିରେ ପାଦ ଦେଇଛନ୍ତି ତାଙ୍କର ଆସିବା ଦେଖିକି ଆଜି ଏଠି ଯେଉଁ ସମାବେଶ ଅଛି ଆପଣମାନେ ତାହା ଅନୁଭବ କରିପାରୁଥିଲେ ଏବଂ ଆମେ ଚାହୁଁଛୁ ଯେ ଆମର ଏଇ ରଣପୁର ମାଟିରେ ପୁଣି ଥରେ ଶଙ୍ଖର ନାଦ ହେଉ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ପୁଣି ଥରେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇ ଓଡ଼ିଶାବାସୀଙ୍କୁ ସଦାସର୍ବଦା ତାଙ୍କର ଆଶୀର୍ବାଦ ଛାଡ଼ି ରଖୁଛନ୍ତି
ସମ୍ବଲପୁର ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର ଆଜି ସମ୍ବଲପୁର ଜିଲ୍ଲା ରେଡ଼ଖୋଲ ନିର୍ବାଚନ ମଣ୍ଡଳୀରେ ଜୁଜୁମରା ବ୍ଲକର ହାଇସ୍କୁଲ ପଡ଼ିଆଠାରେ ବିଜେପି ପକ୍ଷରୁ ହୋଇଥିବା ଏକ ନିର୍ବାଚନୀ ପ୍ରଚାର ସଭାରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ପ୍ରଚାର ସଭାରେ ସମ୍ବଲପୁର ଲୋକସଭା ବିଜେପି ସାଂସଦ ପ୍ରାର୍ଥୀ ନୀତିଶ ଗଙ୍ଗଦେବ, ରେଡ଼ଖୋଲ ବିଜେପି ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର ମହାପାତ୍ର ପ୍ରମୁଖଙ୍କୁ ବହୁ ସ୍ଥାନୀୟ ବିଜେପି ନେତା ମଧ୍ୟ ତାଙ୍କ ସହିତ ଉପସ୍ଥିତ ଥିଲେ। ଏହି ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର କେନ୍ଦ୍ର ସରକାରଙ୍କ ସଫଳ ଯୋଜନା ଉପରେ ଆଲୋକପାତ କରିବା ସହ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ରାଜ୍ୟ ସରକାରଙ୍କ ଜ୍ଞାତସାରରେ ବହୁ ଦୁର୍ନୀତି ହୋଇଥିବା କଥାକୁ ଦୋହରାଇଥିଲେ ଧର୍ମେନ୍ଦ୍ର। ଏହା ସହ ସ୍ଥାନୀୟ ଲୋକଙ୍କୁ ସେ ବିଜେପି ସପକ୍ଷରେ ମଧ୍ୟ ଭୋଟ ମାଗିଥିଲେ। ସେପରି ସମ୍ବଲପୁର ନିର୍ବାଚନୀ ପ୍ରଚାରରେ ସାମିଲ ହୋଇଛନ୍ତି ବଲିଉଡ ସେଲିବ୍ରିଟି। ଆଜି ସମ୍ବଲପୁରରୁ ଜିଲ୍ଲା ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବଲିଉଡ ଷ୍ଟାର ଅଫତାବ ଶିବଦାସିନୀ ବିଜେଡି ପାଇଁ ପ୍ରଚାର କରିଛନ୍ତି। ଆଜି ଅପରାହ୍ନରେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ଅଫତାବ ଓ ତାଙ୍କ ଆସିମା ସମ୍ବଲପୁର ବିଜେଡି ଲୋକସଭା ପ୍ରାର୍ଥିନୀ ନଳିନୀକାନ୍ତ ପ୍ରଧାନ ଓ ରେଙ୍ଗାଲି ବିଧାନସଭା ପ୍ରାର୍ଥିନୀ ରୀନାଙ୍କ ପାଇଁ ରୋଡ୍ ଶୋ କରିବା ସହ ନିର୍ବାଚନୀ ସଭାରେ ସାମିଲ ହୋଇ ବିଜେଡି ପାଇଁ ଭୋଟ୍ ମାଗିଥିଲେ। ନିର୍ବାଚନୀ ସଭାରେ ଅସୀମା ଅଫତାବଙ୍କ ନିଜ ଫିଲ୍ମର ଡାଇଲଗ୍ କହି ଭୋଟ୍ ଭିକ୍ଷା କରିଥିଲେ। ଏ ସଭାରେ ବରିଷ୍ଠ ବିଜେଡି ନେତା କିଶୋର ମହାନ୍ତି, ସମ୍ବଲପୁର ଲୋକସଭା ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନ ଓ ରେଙ୍ଗାଲି ବିଧାନସଭା ପ୍ରାର୍ଥୀ ମଧ୍ୟ ସାମିଲ ହୋଇଥିଲେ। ସମର୍ଥନ ବହୁତ ମିଳୁଛି ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି କେତେ ସମ୍ମାନ ଲୋକଙ୍କର ଅଛି, କେତେ ଆଦର ଅଛି, ସବୁ ଏଇଟାରେ ପରିପ୍ରକାଶ ହେଉଛି। ବର୍ତ୍ତମାନ ଆମେ ଯାହା ଦେଖୁଛୁ ଲୋକ ସୋମଟ ବହୁତ ସ୍ପଣ୍ଟାନିୟସ୍ଲି ରୋଡ଼କୁ ବାହାରକୁ ଆସୁଛନ୍ତି ଏବଂ ଆମମାନଙ୍କ କଥା ଶୁଣୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅଭିଭାଷଣ ଅଛି ଆମେ ତାକୁ ଏଠି କହୁଛୁ, ତାଙ୍କର ଯେଉଁ ପ୍ରଚାରପତ୍ର ଅଛି ତାକୁ ଆମେ ଏଠି କହୁଛୁ, ସେମାନେ ଶୁଣୁଛନ୍ତି ଏବଂ ଆମକୁ ଲାଗୁଛି ସେମାନେ ଯେଉଁ ଧୈର୍ଯ୍ୟ ଧରିକି ଆମକୁ ଯେଉଁ ପ୍ରକାର ଆମକୁ ଉତ୍ସାହ କରୁଛନ୍ତି, ଆମେ ଭାବୁଛୁ ନିଶ୍ଚିତ ବହୁତ ଗୁଣରେ ଆମେ ଜିତିବୁ। ସାର୍ ଏବେ ତ ସେତିକି ରହିଛି, କିନ୍ତୁ ଆସନ୍ତାକାଲି ପୁଣି ମାରାଥନ୍ ରୋଡ୍ ଶୋ ଅଛି ମୁଖ୍ୟମନ୍ତ୍ରୀଙ୍କର, ସେ ବିଷୟରେ କହିବେ କି ଯେହେତୁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ତି ଆହୁରି ବଢ଼ିବ। ବର୍ତ୍ତମାନ ଆମର ଲିଡର୍ ତ ନିଶ୍ଚୟ ଆସିବେ ଆମମାନଙ୍କୁ ଉତ୍ସାହିତ କରିବା ପାଇଁ, ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ, ତେଣୁ ଯେ ଆଜି ଯାହା ଅଛି ସେ କିଛି ନୁହଁ, କାଲିକି ଦେଖିବେ ବହୁତ ଗୁଣରେ ଏହା ହେବ। ଆଜି ଟ୍ରେଲର କାଲିକି ଅସଲ ପିକ୍ଚର ଅଛି। ଆମେ ବହୁଳ ପରିମାଣରେ ବିଶ୍ୱ ଜିତିପାରିବୁ ରେଙ୍ଗାଲିର ବିକାଶ। ରାଉରକେଲା ପାନପୁଷଠାରୁ ଶହ ଶହ ଶ୍ରଦ୍ଧାଳୁ ଏକ ସମାବେଶରେ ବାହାରି ବିଶାଳ ଛକ ଦେଇ ଉଦିତନଗର ଦୁର୍ଗାପୁର ସାରଣା ପଡ଼ିଆରେ ପହଞ୍ଚିଥିଲେ। ଏଥିରେ ପୋଲସରା ବାହିନୀ ଓ ଏସ୍ଏଫ୍ର ଗୋଟିଏ ପ୍ଲାଟୁନ୍ ନିୟୋଜିତ ହୋଇଥିଲେ। ସାରାଭୁଲ ପୂଜା କହିଲେ ଆମେ କ'ଣ ବୁଝିବୁ, ଏହା ହେଉଛି ଏକ ପ୍ରକାର ପ୍ରାକୃତିକ ପୂଜା ବୋଲି କୁହାଯାଏ। ଆଦିବାସୀ ସମ୍ପ୍ରଦାୟର ଲୋକେ ଜଙ୍ଗଲ ଆମର ମା, ମାଟି ଆମର ମା, ଗଛ ଆମର ମା ବୋଲି ଚିନ୍ତା କରି ସାରହୁଲ ପର୍ବର ନାମ ଦିଆଯାଇଛି ସାରହୁଲ। ଏ ପର୍ବରେ ସର୍ଗୀ ଫୁଲ, ସର୍ଗୀ ଡାଳ ଫୁଲ ଚଢ଼ାଯାଏ, ଅରିଷା ପିଠା ମଧ୍ୟ ଭୋଗ କରାଯାଏ। ତେବେ ଆଦିବାସୀ ସମ୍ପ୍ରଦାୟର ପୂଜକମାନେ ପାହାନ କିମ୍ବା ଦେୱାନ କୁହାଯାଏ। ପୂଜା ଆରମ୍ଭ ହେବା ପୂର୍ବରୁ ନାଚ ଗୀତ ଉଲ୍ଲାସ ସହିତ ତାଙ୍କୁ ପାଛୋଟି ଆଣିଥାନ୍ତି। ପାଛୋଟି ଆଣିଲା ପରେ ଲୋଟରାରେ ପାଣି ଆଣି ପୂଜକମାନଙ୍କର ଗୋଡ଼ ଧୋଇ ଦିଅନ୍ତି। ଲୋକମାନଙ୍କ ସାଙ୍ଗରେ ମିଶିବା ପୂର୍ବରୁ ପରସ୍ପର ପରସ୍ପରକୁ ଜୟଧର୍ମ ମଧ୍ୟ କହିଥାନ୍ତି। ଜୟଧର୍ମର ଅର୍ଥ ହେଉଛି ନମସ୍କାର। ଏଥିରେ ବିଭିନ୍ନ ପ୍ରକାର ଆଦିବାସୀ ସମ୍ପ୍ରଦାୟର ଲୋକେ ମଧ୍ୟ ଭାଗ ନେଇଥିଲେ। ଓରାମୁଣ୍ଡା, ଖଣ୍ଡିଆଳ, ସାନ୍ଥାଳ ମୁଣ୍ଡା ଇତ୍ୟାଦି ସମ୍ପ୍ରଦାୟର ଲୋକମାନେ ଭାଗ ନେଇଥିଲେ। ତେବେ ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ବିଭିନ୍ନ ଜାଗାରୁ ଲୋକମାନେ ଏଥିରେ ଭାଗ ନେଇଥିବା ଦେଖିବାକୁ ମିଳିଥିଲା। ଆସିବା ପରବର୍ତ୍ତୀ ଖବରକୁ, ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ କୁଟଣିଆ ପଞ୍ଚାୟତର ସୋନଖାନ ଲାଠୁପଡ଼ା ଗ୍ରାମରେ ମଙ୍ଗଳବାର ଏକାଙ୍କ ଘରେ ଏକ ବାହାଘର ଉତ୍ସବ ଅବସରରେ ଆୟୋଜିତ ଭୋଜିରେ ନିମନ୍ତ୍ରିତ ଅତିଥିମାନେ ବୁନ୍ଦିଆ, ସେଉ ଓ ସର୍ବତ ପିଇବାର କିଛି ସମୟ ପରେ ସମସ୍ତଙ୍କର ପେଟ ବ୍ୟଥା ହେବା ସହ ଝାଡ଼ା ବାନ୍ତି ଆରମ୍ଭ ହୋଇଯାଇଥିଲା। ଜଣଙ୍କ ପରେ ଜଣେ ଅସୁସ୍ଥ ହେବା ପରେ ସ୍ଥାନୀୟ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆମ୍ବୁଲାନ୍ସ ଯୋଗେ ଆଣି ଭର୍ତ୍ତି କରାଯାଇଛି। ସର୍ବମୋଟ 151 ଜଣ ଅସୁସ୍ଥ ହୋଇଥିବା ବେଳେ ମହିଳା ଓ ପୁରୁଷ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ଥିବାରୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତତ୍ପରତା ପରିଲକ୍ଷିତ ହୋଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ସ୍ଥାନୀୟ ଡାକ୍ତରଖାନାର ପ୍ରତ୍ୟେକ ଡାକ୍ତର ଓ କର୍ମଚାରୀ ଡାକ୍ତର ରାଜନ ଏକା ଡାକ୍ତରଖାନାରେ ପହଞ୍ଚି ଅସୁସ୍ଥଙ୍କ ସ୍ୱାସ୍ଥ୍ୟ ଅବସ୍ଥା ତଦାରଖ କରିବା ସହିତ ଆଶୁ ଆରୋଗ୍ୟ କାମନା କରିଥିଲେ। ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ଜନସାଧାରଣ ଏଥିରେ ସହଯୋଗ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପୁରୀ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ରୋଡ୍ ଶୋ କରି ମାରାଥନ୍ ପ୍ରଚାର କରିଛନ୍ତି। ପୁରୀ ସାତପଡ଼ା ପରେ ପୁରୀ ଶ୍ରୀଜୀଉଙ୍କୁ ଦର୍ଶନ କରି ପୁରୀରେ ରୋଡ୍ ଶୋ ମାଧ୍ୟମରେ ପୁରୀ ବିଜେଡି ବିଧାୟକ ପ୍ରାର୍ଥୀ ମହେଶ୍ୱର ମହାନ୍ତି ଓ ପୁରୀ ଲୋକସଭା ସାଂସଦ ପ୍ରାର୍ଥୀ ପିନାକୀ ମିଶ୍ରଙ୍କ ପାଇଁ ଭୋଟ୍ ଭିକ୍ଷା କରିବା ପରେ ସତ୍ୟବାଦୀରେ ବିଜେଡି ବିଧାୟକ ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟ ଓ ପିପିଲି ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଦୀପ ମହାରଥୀଙ୍କ ପାଇଁ ଭୋଟ୍ ଭିକ୍ଷା କରି ଶଙ୍ଖ ଚିହ୍ନରେ ଭୋଟ୍ ଦେବାକୁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ବିଭିନ୍ନ ସ୍ଥାନରେ ରୋଡ୍ ଶୋ ମାଧ୍ୟମରେ ଭୋଟ୍ ଭିକ୍ଷା କରୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ରାସ୍ତା ପାର୍ଶ୍ୱରେ ହଜାର ହଜାର ଜନସମାଗମ ଦେଖିବାକୁ ମିଳିଥିଲା।
ଆସିବା ଶେଷ ଖବରକୁ। ଓଡ଼ିଆ ଫିଲ୍ମ ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁରର ମୁହୂର୍ତ୍ତ ଭୁବନେଶ୍ୱର ସ୍ଥିତ ବୁଦ୍ଧ ମନ୍ଦିର ପରିସରରେ ସରିଯାଇଛି। ଫିଲ୍ମଟିରେ ବଜ୍ରିନାରାୟଣ ପଟ୍ଟନାୟକ ପ୍ରଯୋଜନାର ଭାର ସମ୍ଭାଳିଥିବା ବେଳେ ନିର୍ଦ୍ଦେଶନାର ଭାର ସମ୍ଭାଳିଛନ୍ତି ରଞ୍ଜିତ ବାରୀ। ସେପରି ମ୍ୟୁଜିକ୍ର ଭାର ସମ୍ଭାଳିଛନ୍ତି ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ତେବେ ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର ଫିଲ୍ମଟି ସମ୍ପୂର୍ଣ୍ଣ ପାରିବାରିକ କାହାଣୀ ହୋଇଥିବା ବେଳେ ଦର୍ଶକମାନେ ଏହାର ଭରପୁର ମଜା ଉଠାଇବେ ବୋଲି ପ୍ରଯୋଜନା ସଂସ୍ଥା କହିଛି। ପ୍ରଥମ ସୁନ୍ଦର ସାମାଜିକ ଚଳଚ୍ଚିତ୍ର ଯାହାକି ଆମର ବଦ୍ରି ହଉ ପ୍ରଡ୍ୟୁସର ଯିଏ ଆରମ୍ଭ କରିଛନ୍ତି ଦେଉଛନ୍ତି, ଏହା ଗୋଟେ ସମାଜକୁ ଅତି ସୁନ୍ଦର ବାର୍ତ୍ତା ଦେଉଛି ଯେ ସମ୍ପର୍କ ମୁଖ୍ୟ, ଧନ ମୁଖ୍ୟ ନୁହଁ, ସମ୍ପର୍କ ମୁଖ୍ୟ। ଏହି ସାମାଜିକ ପଦ ଉପରେ ଚଳଚ୍ଚିତ୍ରଟା ନିର୍ମାଣ ହେଇଛି। ମୁଁ ଭାବୁଛି ଯେ ସମସ୍ତ ପରିବାର ଏକାସାଙ୍ଗେ ବସି ଦେଖିପାରିବେ, ବହୁତ ଦିନ ପରେ ସୁଯୋଗ ପାଇବେ। ଆଉ ଏହି ଚଳଚ୍ଚିତ୍ରଟା ନିଶ୍ଚୟ ସମସ୍ତଙ୍କର ଓଡ଼ିଆ ଲୋକଙ୍କର ମନକୁ ଛୁଇଁବ ଏହା ମୋର ବିଶ୍ୱାସ ଅଛି। ଆଉ ନୂଆ ନୂଆ କଳାକାର ବହୁତ ପୁରୁଣା କଳାକାର ସହିତ ସୁଯୋଗ ପାଇଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତର ଏକ ଗୌରବମୟ ପରମ୍ପରା ରହିଛି, ଐତିହ୍ୟ ରହିଛି, ଯେଉଁଠି ଆମେ ଦେଖିଛେ ଧୀର ବିଶ୍ୱାଳଙ୍କୁ ଦେଖିଛେ, ଅକ୍ଷୟ ମହାନ୍ତିଙ୍କୁ ଦେଖିଛେ। ଆଜି ସେହି ପରମ୍ପରାରେ ସାମିଲ ହୋଇଛନ୍ତି ଡକ୍ଟର ବଦ୍ରିନାଥ ପଟ୍ଟନାୟକଙ୍କ ବନ ସ୍ୱର୍ଣ୍ଣ ପ୍ରଯୋଜନା ଯେଉଁ ସିନେମା ହେବାକୁ ଯାଉଛି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.headlinesodisha.com ଆପଣମାନେ ଆମ ଫେସବୁକ୍ ପେଜ୍ www.facebook.com/headlinesodisha.tv ଲଗ୍ଇନ୍ କରି ଅପଡେଟ୍ ନ୍ୟୁଜ୍ ପାଇପାରିବେ। ରାତି 9ଟା ରହିଛି ଖବର 9 ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।